ମହାମାରୀ ବେଳେ ବାତ୍ୟା ସହ ମୁକାବିଲା। କୋଭିଡ ସମୟରେ ତାଉତେ ଓ ୟସ୍ ଦଶ ଦିନ ଭିତରେ ଦୁଇଟି ବାତ୍ୟାକୁ ସାମ୍ନା କରିଛି ଦେଶ। ଦୃଢ଼ତାର ସହ କରାଯାଉଛି ମୁକାବିଲା। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କ ଧୈର୍ଯ୍ୟକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି ଉପଯୁକ୍ତ ସମୟରେ ଉଚିତ ପଦକ୍ଷେପ ନିଆଯାଇଥିବାରୁ ଅଧିକ କ୍ଷୟକ୍ଷତି ହୋଇନାହିଁ। ପିଛଲେ ଦଶ ଦିନ ମେ ହି ଦେଶ ନେ ଫିର ଦୋ ବଡ଼େ ସାଇକ୍ଲୋନ୍ସ କା ସାମ୍ନା କିୟା। ପଶ୍ଚିମୀ ତଟ ପର ସାଇକ୍ଲୋନ୍ ତାଉତେ ଔର ପୂର୍ବୀ କୋଷ୍ଟ ପର ସାଇକ୍ଲୋନ୍ ୟାସ୍। ଇନ ଦୋନୋ ଚକ୍ରବାତୋ ନେ କଇ ରାଜ୍ୟୋଁ କୋ ପ୍ରଭାବିତ କିୟା ହୈ। ଦେଶ ଔର ଦେଶ କି ଜନତା ଇନସେ ପୁରି ତାକତ ସେ ଲଢି ଔର କମ୍ ସେ କମ୍ ଜାନହାନି ସୁନିଶ୍ଚିତ କି। ବିପଦା କେ ଇସ କଠିନ ଔର ଅସାଧାରଣ ପରିସ୍ଥିତି ମେ ସାଇକ୍ଲୋନ୍ ସେ ପ୍ରଭାବିତ ହୁଏ ସବି ରାଜ୍ୟ କେ ଲୋଗୋ ନେ ଜିସ୍ ପ୍ରକାର ସେ ସାହସ କା ପରିଚୟ ଦିଆ ହେ ଇସ ସଙ୍କଟ କି ଘଡି ମେ ବଡ଼େ ଧୈର୍ଯ୍ୟ କେ ସାଥ ଅନୁଶାସନ କେ ସାଥ ମୁକାବିଲା କିୟା ହେ। ମେ ଆଦରପୂର୍ବକ ହୃଦୟପୂର୍ବକ ସଭି ନାଗରିକୋଁ କି ସରାହନା କରନା ଚାହତା ହୁଁ। କରୋନା ଗତ ଶହେ ବର୍ଷ ଭିତରେ ସବୁଠୁ ବଡ଼ ମହାମାରୀ। ପୁରା ଦେଶ ଧୈର୍ଯ୍ୟର ସହ କୋଭିଡ ସହ ଲଢ଼େଇ କରୁଛି। କୋଭିଡ ବିରୋଧୀ ସଂଗ୍ରାମ ଏତେ ଭୟାବହ ଯେ ଦେଶ ଜଳ ସ୍ଥଳ ଓ ଆକାଶ ତିନୋଟି ମାର୍ଗରେ ମୁକାବିଲା କରୁଛି। ବଡ଼ ବିଜୟ ପାଇଁ ଦୃଢ଼ ସଂକଳ୍ପର ଆବଶ୍ୟକତା ରହିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ନିଜ କଥା ଭୁଲି କରୋନା ଲଢ଼େଇରେ ସାମିଲ ଯୋଦ୍ଧାଙ୍କୁ ପ୍ରଣାମ କରିବା ସହ ପ୍ରିୟ ପରିଜନଙ୍କୁ ହରାଇଥିବା ଜନତାଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ମେରେ ପ୍ୟାରେ ଦେଶବାସୀ, ଚୁନୌତି କିତନି ହିଁ ବଡ଼ି ହୋ, ଭାରତ କା ବିଜୟ କା ସଂକଳ୍ପ ଭି ହମେଶା ଉତନା ହିଁ ବଡ଼ା ରହା। ଜିନ ଲୋଗୋନେ ଆଗେ ବଢ଼କର ରାହତ ଔର ବଚାଓ କେ କାର୍ଯ୍ୟ ମେ ହିସ୍ସା ଲିଆ, ଐସେ ସଭି ଲୋଗୋ କି ଜିତନି ସରାହନା କରେ ଉତନି କମ ହେ। ମେ ଉନ ସବକୋ ସେଲ୍ୟୁଟ କରତା ହୁଁ। ହାଲ କେ ଦିନୋ ମେ ହମନେ ଦେଖା ହେ କି କୈସେ ହମାରେ ଡକ୍ଟର୍ସ ନର୍ସେସ ଔର ଫ୍ରଣ୍ଟ ଲାଇନ ୱାରିୟର୍ସ ଉନ୍ହୋନେ ଖୁଦ କି ଚିନ୍ତା ଛୋଡ଼କର ଦିନ ରାତ କାମ କିୟା ଔର ଆଜ ଭି କର ରହେ। ଯୁଦ୍ଧ ସ୍ତରରେ ଚାଲିଛି ଅକ୍ସିଜେନ ଯୋଗାଣ। ଦ୍ୱିତୀୟ ଲହରରେ ଅକ୍ସିଜେନର ଆବଶ୍ୟକତା ବଢ଼ିଛି। ଅକ୍ସିଜେନ ଯୋଗାଇବାକୁ ଯୁଦ୍ଧ ସ୍ତରରେ କାମ ଚାଲିଛି। ଅକ୍ସିଜେନ ଏକ୍ସପ୍ରେସ ଜରିଆରେ ପହଞ୍ଚାଯାଉଛି ଅକ୍ସିଜେନ। ଦେଶରେ ଅକ୍ସିଜେନ ଉତ୍ପାଦନ ଦଶ ଗୁଣା ବଢ଼ିବା ସହ 2500 ଟେଷ୍ଟିଂ ଲ୍ୟାବ କାମ କରୁଛି। ମେରେ ପ୍ୟାରେ ଦେଶବାସୀ, ଅକ୍ସିଜେନ ପହଞ୍ଚାନେ କେ ଲିଏ ଦେଶ ମେ ଇତନେ ପ୍ରୟାସ ହୁଏ, ଇତନେ ଲୋକ ଜୁଟେ। ଏକ ନାଗରିକ କେ ତୌର ପର ୟେ ସାରେ କାର୍ଯ୍ୟ ପ୍ରେରଣା ଦେତେ ହେ। ଏକ ଟିମ ବନକର ହର କିସି ନେ ଅପନା କର୍ତ୍ତବ୍ୟ ନିଭାୟା ହେ। ସାଥିଓ, କରୋନା କି ଶୁରୁଆତ ମେ ଦେଶ ମେ କେବଲ ଏକ ହି ଟେଷ୍ଟିଂ ଲ୍ୟାବ ଥି, ଲେକିନ ଆଜ 2500 ସେ ଜ୍ୟାଦା ଲ୍ୟାବ୍ସ କାମ କର ରହି ହେ। ଶୁରୁ ମେ କୁଛ 100 ଟେଷ୍ଟ ଏକ ଦିନ ମେ ହୋ ପାତେ ଥେ, ଅବ 20 ଲାଖ ସେ ଜ୍ୟାଦା ଟେଷ୍ଟ ଏକ ଦିନ ମେ ହୋନେ ଲଗେ ହେ। ଅବ ତକ ଦେଶ ମେ 33 କରୋଡ ସେ ଜ୍ୟାଦା ସାମ୍ପଲ କି ଯାଞ୍ଚ କି ଯା ଚୁକି। ଏନ୍ଡିଏ ସରକାର 7 ବର୍ଷ ପୂରଣ କରିଛି। ମନ୍ କି ବାତ୍ରେ ମୋଦି କହିଥିଲେ ଏହି 7 ବର୍ଷ ଭିତରେ ଯାହା ବି ହୋଇଛି ତାହା ଦେଶବାସୀଙ୍କ ଉପଲବ୍ଧି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।